ବର୍ତ୍ତମାନ ଦେଖନ୍ତୁ, ରଥଯାତ୍ରା ଉପଲକ୍ଷେ ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ଏହି ଯୋଜନା ମାଧ୍ୟମରେ ଆପଣମାନେ ଖୁବ୍ ଶୀଘ୍ର ଆବେଦନ କରିପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ନୋଟିଫିକେସନ୍ କେତେ ତାରିଖରେ ପ୍ରକାଶ ପାଇବ, ସେ ନେଇ ବହୁତ ବଡ଼ ଗୋଟେ ସୂଚନା ରହିଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏହା ସହିତ ଆପଣମାନେ ଆବେଦନ କରିଦେଲା ପରେ ଆପଣମାନଙ୍କୁ କେବେ ଟଙ୍କା ମିଳିବ, ତା ସହିତ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ କ'ଣ ସବୁ ଡକୁମେଣ୍ଟ ଲାଗିବ, ପୁରା ଡିଟେଲ୍ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ସୁଭଦ୍ରା ଯୋଜନାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି, ଯାହାକି ପ୍ରତ୍ୟେକ ମହିଳାମାନଙ୍କୁ ରାଜ୍ୟ ସରକାର 50,000 ଟଙ୍କାର ଯେଉଁ ଗିଫ୍ଟ ଭାଉଚର ଦେବା ପାଇଁ ଘୋଷଣା କରିଛନ୍ତି, ତେବେ ଏହି ଟଙ୍କା କେମିତି ସେମାନେ ପାଇପାରିବେ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯାହାକି ସରକାରଙ୍କ ତରଫରୁ ଏହି ଯୋଜନାକୁ କେବେ କାର୍ଯ୍ୟକାରୀ କରାଯିବ, ଏହା ସହିତ ସରକାର ଏହି ଯୋଜନାରେ ଆବେଦନ କରିବା ପାଇଁ କେବେ ନୋଟିଫିକେସନ୍ ପ୍ରକାଶ କରିବେ। ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ନୂଆ ସରକାର ଆସିଗଲା ପରେ ପରେ, ଯାହାକି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ପରେ, ଯାହାକି ଚାରିଟି ନୂଆ ବଡ଼ ଘୋଷଣା କରିଥିଲେ, ସେ ଭିତରେ ଥିଲା ସୁଭଦ୍ରା ଯୋଜନା, ଯାହାକି ସରକାର କହିଥିଲେ ଯେ 100 ଦିନ ଭିତରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ 50,000 ଟଙ୍କାର ଗିଫ୍ଟ ଭାଉଚର ଦେବା ପାଇଁ। ଏପର୍ଯ୍ୟନ୍ତ କିନ୍ତୁ ସରକାରଙ୍କ ତରଫରୁ ଏ ନେଇ କୌଣସି ନୋଟିଫିକେସନ୍ ପ୍ରକାଶ ପାଇନାହିଁ। ଏବେ କିନ୍ତୁ ଏହି ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି, ଯାହାକି ଆପଣମାନେ ଖୁବ୍ ଶୀଘ୍ର ଆବେଦନ କରିପାରିବେ। କୁହାଯାଉଛି ଯେ ଏହି ରଥଯାତ୍ରା ସରିଗଲା ପରେ ପରେ ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ, ଯାହାକି ସରକାରଙ୍କ ତରଫରୁ ନୋଟିଫିକେସନ୍ ପ୍ରକାଶ କରାଯିବ। ଜୁଲାଇ ମାସର ଶେଷ ସପ୍ତାହ କିମ୍ବା ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ନୋଟିଫିକେସନ୍ ଆସିଯିବ। ନୋଟିଫିକେସନ୍ ଆସିଗଲା ପରେ ପରେ ଆପଣମାନେ ଆବେଦନ କରିପାରିବେ। ଅଧିକାଂଶ ଲୋକ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ସରକାରଙ୍କ ତରଫରୁ ନୋଟିଫିକେସନ୍ ଆସିଗଲା ପରେ ପରେ ଆପଣମାନଙ୍କୁ କ'ଣ ସବୁ ଡକୁମେଣ୍ଟ ଲାଗିପାରେ। ଦେଖନ୍ତୁ, ଆପଣମାନଙ୍କୁ ନର୍ମାଲ ଯାହା ବି ଆପଣଙ୍କର ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟ ହିଁ ଲାଗିବ, କାହିଁକିନା ଓଡ଼ିଶାର ସବୁ ଲୋକ ଏହି ଯୋଜନା ଲାଭ ପାଇପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ଆପଣମାନଙ୍କୁ ଯାହା ବି ଡକୁମେଣ୍ଟ ଲାଗିଥାଏ, ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତା ସହିତ ଆପଣଙ୍କର ଭୋଟର କାର୍ଡ଼ ଏବଂ ଆପଣଙ୍କର ମୋବାଇଲ ନମ୍ବର, ଏହା ସହିତ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ ବୋଲି କୁହାଯାଉଛି। କିନ୍ତୁ ସରକାରଙ୍କ ତରଫରୁ ନୋଟିଫିକେସନ୍ ଆସିଗଲା ପରେ ପରେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଯଦି ଦରକାର ପଡ଼ୁଛି, ତାହେଲେ ଆପଣ ବନେଇ ପାରିବେ। ଯେଉଁମାନେ ଏବେଠାରୁ ଇନକମ୍ ସାର୍ଟିଫିକେଟ୍ ବନାଉଛନ୍ତି, ସେମାନେ ଏବେଠାରୁ ଇନକମ୍ ସାର୍ଟିଫିକେଟ୍ ବନାନ୍ତୁ ନାହିଁ, କାହିଁକିନା ସରକାରଙ୍କ ତରଫରୁ ଏଯାଏଁ ନୋଟିଫିକେସନ୍ ଆସିନାହିଁ। ନୋଟିଫିକେସନ୍ ଆସିଗଲେ ଆପଣ ଇନକମ୍ ସାର୍ଟିଫିକେଟ୍ ବନେଇ ପାରିବେ। ତା ସହିତ ଆଉ ଗୋଟେ କଥା ଆପଣ ସମସ୍ତେ ଜାଣି ରଖନ୍ତୁ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଥିବ, ସେମାନେ ହିଁ ଏହି ଯୋଜନାରେ ଆବେଦନ କରିପାରିବେ, ଯାହାକି ଆପଣଙ୍କ ଘରେ ଯେଉଁ ମହିଳା ରହିଛନ୍ତି, ସେମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଗୋଟିଏ ପରିବାର ଜଣେ ଖାଲି ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଯେଉଁମାନେ ସରକାରୀ ଚାକିରି କରୁଥିବେ, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ ନାହିଁ ବୋଲି ଏବେ ତଥ୍ୟ ରହିଛି। ଏହା ସହିତ ଦେଖନ୍ତୁ, ଅଧିକାଂଶ ଲୋକ ଜାଣିପାରୁନାହାନ୍ତି ଯେ ଆପଣମାନଙ୍କୁ ଯେଉଁ ଏହି ସୁଭଦ୍ରା ଯୋଜନା ଅଧୀନରେ ଦିଆଯିବ ଟଙ୍କା, ଏହି ଟଙ୍କାଟି ଆପଣ କେମିତି ପାଇପାରିବେ। ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ସରକାର ଟ୍ରାନ୍ସଫର କରିଦେବେ କି ଆପଣମାନଙ୍କୁ ଗିଫ୍ଟ ଭାଉଚର ଦିଆଯିବ? ଦେଖନ୍ତୁ, ଆପଣମାନଙ୍କୁ ଗିଫ୍ଟ ଭାଉଚର ଦିଆଯିବ। ସରକାରଙ୍କ ତରଫରୁ ଆପଣମାନଙ୍କୁ ଗିଫ୍ଟ ଭାଉଚର ଦିଆଯିବ। ଏହି ଗିଫ୍ଟ ଭାଉଚର ମାଧ୍ୟମରେ ଆପଣମାନେ ସେ ଟଙ୍କାକୁ ଖର୍ଚ୍ଚ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି ଆପଣମାନଙ୍କୁ ଏହି ସୁଭଦ୍ରା ଯୋଜନା ଅଧୀନରେ, ଯାହାକି ସେପ୍ଟେମ୍ବର 17 ତାରିଖରେ ଟଙ୍କା ମିଳିବ। ଏ ନେଇ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନେଇ ଘୋଷଣା କରିଛନ୍ତି, ଯାହାକି ସେପ୍ଟେମ୍ବର 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ରହିଛି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିବେ। ଓଡ଼ିଶାକୁ ଆସିଲା ପରେ ଗୋଟେ କାର୍ଯ୍ୟକ୍ରମ କରାଯିବ। ସେହି କାର୍ଯ୍ୟକ୍ରମରେ 5 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବାର ଅପଡେଟ୍ ରହିଛି। ଠିକ୍ ଅଛି, ଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।